ଦାନ ଦେଇ ତୁଣ୍ଡ ଖୋଲିବୁ ନାହିଁ, ଭୋଜି ଦେଇ ମୁଣ୍ଡ ଗଣିବୁ ନାହିଁ, ଘର ତୋଳି ଖର୍ଚ୍ଚ ଲେଖିବୁ ନାହିଁ, ଗଛ ଲଗାଇ ଫଳ ଖୋଜିବୁ ନାହିଁ। ଯିଏ ଦୋଷ କରି କ୍ଷମା ମାଗେ, ସେ ଖୁବ୍ ସାହସୀ। ଯିଏ ପ୍ରତିଶୋଧ ନ ନେଇ କ୍ଷମା କରିଦିଏ, ସେ ଶକ୍ତିଶାଳୀ। ଆଉ ଯିଏ ସବୁ କିଛି ଭୁଲିଯାଏ, ସେ ବଡ଼ ସୁଖୀ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଆବଶ୍ୟକ, କାରଣ ସୁନ୍ଦରତା ଧୀରେ ଧୀରେ ଚାଲି ଯାଇଥାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ତା ସହିତ ରହିଥାଏ। ସମ୍ମାନ ପାଇବାକୁ ହେଲେ ପ୍ରଥମେ ଅନ୍ୟକୁ ସମ୍ମାନ ଦେବା ଅତି ଆବଶ୍ୟକ। ମନୁଷ୍ୟର ଅମାପ ଧନ ସମ୍ପତ୍ତି ଥାଇ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଲେ ଦିନେ ତାକୁ ହରାଇବାକୁ ପଡ଼ିଥାଏ। ଏ ସଂସାର ଧର୍ମଶାଳା ମଧ୍ୟରେ ଆମେ ଜଣେ ଜଣେ ଅତିଥି। ଦିନ ଆସିବ, ଆମର ଧନ ସମ୍ପତ୍ତି ଥିବ, ମାତ୍ର ଆମେ ନଥିବା। ଭଲ କାମ କରିବା ଜାରି ରଖିଥାନ୍ତୁ, ସମ୍ମାନ କିଏ କରନ୍ତୁ ବା ନ କରନ୍ତୁ। ଯେଭଳି କୋଟି କୋଟି ଲୋକ ଶୋଇଥିଲେ ମଧ୍ୟ ସୂର୍ଯ୍ୟୋଦୟ ହେଇଥାଏ। ଜୀବନ ଯୁଦ୍ଧରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ହେବ, କାହିଁକି ନା ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ଦୁଇଟି ନିଆଁରେ ଜୀବନ ଚାଲେରେ, ଜନ୍ମ ମୃତ୍ୟୁ ନାମ ବହି। କେବେ ଭୋଗେ ସୁଖ, କେବେ ଆସେ ଦୁଃଖ, ଯାତ୍ରା କିନ୍ତୁ ସରେ ନାହିଁ। ଆମେ ଦୋଷ କଲେ ଶୁଣିବା, ନ କଲେ ମଧ୍ୟ ଶୁଣିବା। ଲୋକଙ୍କ ଅଭ୍ୟାସ, ଲୋକେ କହିବେ। କିନ୍ତୁ ଯଦି ଆମେ ଠିକ୍ ଥିବା, ତାଙ୍କୁ ପ୍ରଶଂସା ହେଉ କି ନିନ୍ଦା, ଆମକୁ କିଛି ଫରକ ପଡ଼ିବନି। ଯାହା ସହଜରେ ଆସେ, ତାହା ବେଶୀ ଦିନ ରହେ ନାହିଁ, ଆଉ ଯାହା ବେଶୀ ଦିନ ରହେ, ତାହା ସହଜରେ ଆସେ ନାହିଁ। କଠିନ ପରିଶ୍ରମ ଜାରି ରଖିଥାନ୍ତୁ ଏବଂ ଦିନେ ଆପଣ ପଛକୁ ଚାହିଁ ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଜୀବନରେ କେତେ ସଫଳତା ପାଇଛନ୍ତି। କିଛି ଭୁଲ ମଣିଷକୁ ବହୁତ କିଛି ଶିଖାଇ ଦିଏ, କିଛି ଅଭିମାନ ମଣିଷକୁ ପର କରିଦିଏ, କିଛି କଷ୍ଟ ମଣିଷକୁ ପଥର କରିଦିଏ, ଆଉ କିଛି ବାସ୍ତବତା ମଣିଷକୁ ବହୁତ ବଦଳାଇ ଦେଇଥାଏ। ଜୀବନରେ କୌଣସି ବି ରାସ୍ତା ନିଜେ ନିଜେ ତିଆରି ହୁଏ ନାହିଁ। ସେଇ ରାସ୍ତାକୁ ମଣିଷ ହିଁ ତିଆରି କରେ। ମଣିଷ ଯେମିତି ରାସ୍ତା ତିଆରି କରିଥାଏ, ସେହିଭଳି ଗନ୍ତବ୍ୟ ସ୍ଥଳରେ ହିଁ ପହଞ୍ଚିଥାଏ। ଶବ୍ଦ ମଧ୍ୟ ଏକ ପ୍ରକାର ଭୋଜନ। କେଉଁ ସମୟରେ କେଉଁ ଶବ୍ଦ ପରସିବାକୁ ହୋଇଥାଏ, ଥରେ ବୁଝିଗଲେ ଏହି ଦୁନିଆରେ ଶ୍ରେଷ୍ଠ ରୋଷେୟାରେ ପରିଗଣିତ ହୋଇଯିବ। ମନେ ରଖନ୍ତୁ, ନଇଁବାର ଅର୍ଥ ଏହା କଦାପି ନୁହେଁ କି ଆପଣ ନିଜର ସମ୍ମାନ ହରାଇ ଦେଲେ। ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ବି ନଇଁବାକୁ ପଡ଼ିଥାଏ।